ଢେଙ୍କିକୁ ବୋହୁର କାଠ ଫାଡ଼ିଆ ମାଡ଼ରେ ଶ୍ୱଶୁରର ମୁଣ୍ଡ ଫାଟିଲା। ଘଟଗାଁ ଥାନା ଢେଙ୍କିକୁଟ ଫାଣ୍ଡି ଅନ୍ତର୍ଗତ ଖଣ୍ଟଗର ପଞ୍ଚାୟତର କାଶିବେଡ଼ା ଗ୍ରାମରେ ପୁଅର ସ୍ତ୍ରୀ ମାଡ଼ରେ ବାପାର ମୁଣ୍ଡ ଫାଟିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। କାଶିବେଡ଼ା ଗ୍ରାମର ରଞ୍ଜନ ନାୟକର ପୁଅ ସରୋଜ ନାୟକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିବା ବେଳେ ତାର ସ୍ତ୍ରୀ ମମତା ନାୟକ ସାମାନ୍ୟ ଝଗଡ଼ାରେ ଶ୍ୱଶୁରକୁ ପନିକିରେ ହାଣିବା ସହିତ କାଠ ଫାଳିଆରେ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଛି। ଏ ସମ୍ପର୍କରେ ରଞ୍ଜନ ଆଜି ଚିକିତ୍ସା ପରେ ବହୁ ମମତା ନାମରେ ଢେଙ୍କିକୁଟ ଫାଣ୍ଡିରେ ଏତଲା ଦେଇଥିବା ଏବଂ ନ୍ୟାୟ ଭିକ୍ଷା କରିଥିବା ଜଣାପଡ଼ିଛି। ଏ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ବିର ରିପୋର୍ଟ କେଡ଼ିନି ଜୁଡ଼ିଆ।